ହ୍ୟାଲୋ ଫ୍ରେଣ୍ଡସ୍, ଦୁବାଇର କେସ୍ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ଦୁବାଇରେ ପାଣି ପଶି କେମିତି ପୁରା ଜଳମଗ୍ନ ହେଇଯାଇଥିଲା ଦୁବାଇ ସହରଟା। କାହିଁକି ହେଇଥିଲା, ଆପଣମାନେ ଜାଣିଛନ୍ତି କି? ଦୁବାଇ ଲୋକ କ'ଣ କରିଥିଲେ ନା, ଆର୍ଟିଫିସିଆଲ କ୍ଲାଉଡ଼ ବନେଇକି ଉପରକୁ ଛାଡ଼ିଥିଲେ। ରିଜନ୍, ଏକରେ ସୁନ୍ଦର ଦେଖାଯିବ, ଦୁଇରେ ରେନ୍ ହେବା ପାଇଁ। ତ ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲା ଆଉ ପୁରା ବର୍ଷି ଯାଇଥିଲା ଦୁବାଇ ସହର ଉପରେ, ଯେଉଁଟାକି ପୁରା ପାଣି ମଗ୍ନ ହେଇଯାଇଥିଲା ଚାରିଆଡ଼େ। ଦୁବାଇ ସହର ପୁରା ବୁଡ଼ି ଯାଇଥିଲା। କଥାରେ ନାହିଁ, ମଣିଷ ନିଜ ପାଇଁ ନିଜ ଗାତ ଖୋଳେ। ତ ପ୍ରକୃତି ସହିତ ଛେଡ଼ଛାନି କଲେ କ'ଣ ଅସୁବିଧା ହୁଏ, ଦୁବାଇ ଲୋକମାନେ ଭଲସେ ଜାଣିଯାଇଥିବେ। ଆଉ ଗୋଟେ, ଆଜିକା ଡେଟ୍ରେ ଆମର ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଗ୍ଲୋବାଲ୍ ୱାର୍ମିଂ। ତ ଯେଉଁଥିପାଇଁ ଆମ ସମସ୍ତଙ୍କୁ ଗଛ ଲଗେଇବା ନିହାତି ଦରକାର। ଯେତେ ପରିମାଣରେ ଗଛ ଲଗେଇବେ, ସେତେ ଆମ ପାଇଁ ଭଲ, ମାନେ ଆମ ପୃଥିବୀ ପୃଷ୍ଠ ପାଇଁ ଆଉ ଆମ ମଣିଷମାନଙ୍କ ପାଇଁ।